जय जगन्नाथ समस्त को गुड मॉर्निंग वेलकम बैक पूर्णिमा लाइफस्टाइल ब्लॉग आशा करुच्ची जी जो मो भिडटी देखुंत भलरे अच्छा जगन्नाथ कृपारू भलरे थांतु आ सुस्थ थांतु। सकाल सकाल उठिकी देखे तो स्वामी आउ झील उठी जाइंट आमे गरम सकाते छात घरे शोचु आमर आजबेस्ट घर सेपटे अच्छी जहाँद्वारा एत गरम पकई आजबेस्ट घरे शोवा संभव होनी ସେଥିପାଇଁ ଆମେ ସେଇ ଛାତ ଘର ଗୋଟେ ରୁମ୍ ପରିଷ୍କାର କରିକି ଛାତ ଘରେ ଆମେ ଦିନ ବେଳେ ରାତି ବେଳେ ଜୀବନ ଯାପନ କଟଉଛୁ। ଛାତ ଘରଟା ଟିକେ ଭଲ ଲାଗୁଛି କାହିଁକିନା ଚାରିଆଡ଼େ ଖୋଲାମେଲା ଅଛି ତ କିଛି କାମ କମ୍ପ୍ଲିଟ୍ ହେଇନି। ଝରକାଟା ଲାଗିକି ରହିଛି ଆଉ କିଛି କାମ କମ୍ପ୍ଲିଟ୍ ହେଇନି। ଭଲ ପବନ ଦେଉଛି ଥଣ୍ଡା ଥଣ୍ଡା ଲାଗୁଛି କୁଲର ଆଉ ଟେବୁଲ୍ ଫ୍ୟାନ୍ ଲଗାଇ ଦେଉଛୁ ଯାଉ ଶୋଇ ପଡ଼ୁଛୁ। ଆଉ ଭୋରୁ ଭୋରୁ ଶୀତ ଲାଗୁଛି ଟିକେ ସେଇଥିପାଇଁ ଘୋଡ଼ି ହେଉଛୁ ଏଇ ବେଡ଼ସିଟ୍ ଦୁଇଟା। ଭାବିଲୁ ଚାଲନ୍ତୁ ବିଛଣାଟା ଉଠାଇଦେବା। ସ୍ୱାମୀ ଉଠି ଯାଇଛି ଝିଅ ଉଠି ଯାଇଛି ଝିଅ ଟ୍ୟୁସନ୍ ଅଲରେଡ଼ି ଚାଲି ଯାଇଛି। ମୁଁ ଟିକେ ଲେଟ୍ କରି ଉଠିଲି ଆଜି ଗୁରୁବାର ତଥାପି ନିଦ ହଉ କାହିଁ ନିଦ ହେଇଗଲା। ଆଉ ଏପଟେ ସ୍ୱାମୀ ତ ଉଠି ଯାଇଛନ୍ତି ଗୁଡ଼୍ ମର୍ଣ୍ଣିଂ ଟି ମାନେ ଗୁଡ଼୍ ମର୍ଣ୍ଣିଂ ଚା ପ୍ରାୟ ସିଏ କରନ୍ତି। ମୋର ଅଧିକାଂଶ କାମ ଘରର କାମରେ ମୋ ସ୍ୱାମୀ ବହୁତ ମୋତେ ହେଲ୍ପ କରନ୍ତି। ଆଉ ଏପଟେ ଚା କରିକି ମୋତେ ଦେଇଥିଲେ କହିଲେ ଚା ଟିକେ ପିଇଦେ ଆଉ ସକାଳୁ ସକାଳୁ ଉଠୁ ଗୁରୁବାର ପ୍ରବଳ କାମ ଠାକୁର ପୂଜା କରିବୁ ତୁ କ'ଣ ଶୋଇ ରହିଛୁ ଏ ଗୁରୁବାରରେ ମାନେ ଆଜି ତ ନିଦ ହଉକା ନିଦ ହେଇଗଲା କ'ଣ କରିବା ଚାଲ ଚାଲ ପଟାପଟ କାମ ସାରିବା। ଏପଟେ ଦେଖନ୍ତୁ ମୁଁ ବିଛଣା ଉଠା ଉଠି କରି ସ୍କ୍ରିନ୍ ଗୁଡ଼ା ଉଠା ଉଠି କରି ଝରକାରେ ଗୋଟେ ସ୍କ୍ରିନ୍ ଲଗାଇ ଦେଇଛି ରାତିରେ ନା ଲାଇଟିଂ ପଡ଼ୁଛି ବାହାରେ ଯେଉଁ ଲାଇଟ୍ ଲାଗିଛି ନା ସେ ରୋଡ଼ ଉପରେ ସେ ରୋଡ଼ ଲାଇଟ୍ଟା ପଡ଼ୁଛି ମୁହଁରେ ଶୋଇ ହେଉନି ସେଥିପାଇଁ ଗୋଟେ ସ୍କ୍ରିନ୍ଟା ଟଙ୍ଗେଇ ଦେଇଛି। ଆଉ ଚାଲନ୍ତୁ ଘରଟା ଓଳେଇ ଦେବା ବାସି ଘର ଆଜି ଗୁରୁବାର ପରାଦିନେ ବହୁତ କିଛି କାମ ଅଛି ପଡ଼ିଥାଏ ସବୁ କାମ ଦେଖେଇବା ସମ୍ଭବ ନୁହଁ। ଗୋଟେ ହାଉସ୍ ୱାଇଫ୍ ସକାଳୁ ଉଠି କେତେ ବ୍ୟସ୍ତତା ଥାଏ ଘର କାମରେ କିଛି କିଛି ହଜବେଣ୍ଡ ମାନେ କୁହନ୍ତି ଘରେ କି କାମ ବା କ'ଣ କାମ ତୁମେ କରୁଛ ତୁମର କାମ ସରୁନି କି କାମ। ଦେଖନ୍ତୁ ଗୋଟେ ହାଉସ୍ ୱାଇଫ୍ର ପ୍ରବଳ କାମ ଗୋଟେ ଚାକିରି ଲୋକ ଚାକିରି ଯିଏ କରୁଥିବେ ବାହାରେ ଯାଇକି ତାଙ୍କର ବି ଯେତିକି କାମ ଗୋଟେ ହାଉସ୍ ୱାଇଫ୍ର ଘରେ ଥାଇକି ବି ସେତିକି କାମ ଥାଏ ତାଠୁ ଅଧିକ ଥାଏ। ତୁମମାନଙ୍କର ତ କେତେବେଳେ କେମିତି ଛୁଟି ଥାଏ କିନ୍ତୁ ଗୋଟେ ହାଉସ୍ ୱାଇଫ୍ରେ କେବେ ଛୁଟି ନଥାଏ। ଆଉ ତୁମମାନଙ୍କର ଛୁଟି ଥିଲେ ହାଉସ୍ ୱାଇଫ୍ରେ ବେଶୀ କାମ ଥାଏ ଠିକ୍ କହିଲି ନା। ଆଉ ଚାଲନ୍ତୁ ମୁଁ ଗାଧୋଇ ପାଧୋଇ ଏପଟେ ଚାଲି ଯାଇଛି ଚିତା ପକାଏ ସବୁ ଗୁରୁବାର ଚେଷ୍ଟା କରେ ଆମ ଏ ବେଙ୍ଗଲୀ ଯାହାଦ୍ୱାରା ଆମର ପ୍ରତି ଗୁରୁବାର ଚିତା ପଡ଼େ। ମୁଁ ଏପଟେ ଚିତା ପକାଇ ଦେଉଛି ସବୁ ଧର୍ମରେ ସବୁ ଗୁରୁବାର ତ ଆଉ ସବୁବେଳେ ସବୁଟା ବେଶୀ କରି ଦେବାକୁ ଚିତା ସୁବିଧା ହୁଏନି ଖାଲି ଦୁଆର ମୁହଁରେ ଟିକେ ଠାକୁର ପାଖରେ ଦେଇଦିଏ। ଆଉ ଚାଲନ୍ତୁ ଏପଟେ ଗାଧୋଇ ପାଧୋଇ ତୁଳସୀ ଚଉରାରେ ପାଣି ଦେବାକୁ ଆସିଲି ସୂର୍ଯ୍ୟ ଦେବତାକୁ ପାଣି ଦେଇକି ଚିତା ପକାଇ ଦିଏ ସାରିଛି। ଆଗେ ଚିତାଟା ପକାଇଦେଲି ଯାହାଦ୍ୱାରା ଶୁଖିଯିବ। ଏପଟେ ଦେଖନ୍ତୁ କୁଲରଟା ଚାଲିଛି ବୋଲି ନିଜର ଭଏସ୍ ଦେଉଛି ମୁଁ ଠାକୁର ଘରକୁ ଚାଲି ଆସିଛି। ଆଉ କୁଲର ବିନା ତ ସମ୍ଭବ ନୁହଁ ବିନା ଫ୍ୟାନ୍ ଆଉ କୁଲରରେ ଆମେ କେଉଁଠି କିଛି କାମ କରିପାରୁନୁ ଖାଲି ରୋଷେଇ ଘରେ ହିଁ ଆମେ ବିନା ଫ୍ୟାନ୍ ଆଉ କୁଲରରେ ଆମେ ୟୁଜ୍ କରୁଛେ। ଆଉ ଏପଟେ କୁଲର ଲଗାଇ ଦେଇଛି ମୋର ରାଧାକୃଷ୍ଣକୁ ଉଠାଉଛି ଗୋପାଳକୁ ଉଠାଇଛି ଗୋପାଳ ନାଁ ଜାଣିଛ କ'ଣ ସୋନାଇ ମୁଁ ତା ନାଁ ଦେଇଛି ସୋନାଇ। ସେଥିପାଇଁ ରାଧାକୃଷ୍ଣକୁ ଉଠାଇଥିଲି ସମସ୍ତଙ୍କୁ ମୁଁ କାଲି ରାତିରେ ଶୋଇଥିଲି ସଞ୍ଜ ଦେଇକି ତାପରେ ଉଠି ଆସିଛି ମାନେ ଗାଧୋଇ ପାଧୋଇ ଆସିକି ଉଠାଇଦେଲି। ଚାଲନ୍ତୁ ଗାଧୋଇ ପାଧୋଇ ଦେବା। ଆଉ ଏଇ ଭାବରେ ମୁଁ ସବୁବେଳେ ଉଠାଏ ଆଉ ମୋ ସ୍ୱାମୀ ବି ଏଇ ଭାବରେ ହିଁ ଠାକୁରକୁ ସବୁବେଳେ ଉଠାନ୍ତି ଚେଷ୍ଟା କରନ୍ତି। ପ୍ରାୟ ପୂଜା ସିଏ ମୋ ସ୍ୱାମୀ ଦେଇ ଦିଅନ୍ତି ସକାଳୁ ଗାଧୋଇ ପାଧୋଇ ଆଉ ସବୁ ଅନ୍ୟାନ୍ୟ କାମ ମୋତେ କରିବାକୁ ପଡ଼େ। କିନ୍ତୁ ଗୁରୁବାରରେ ମୁଁ ଚେଷ୍ଟା କରେ ମୁଁ ଟିକେ ଗୁରୁବାରରେ ଲକ୍ଷ୍ମୀ କଳସ ବସେ ଆମେ ବେଙ୍ଗଲୀ ତ ଯାହାଦ୍ୱାରା ଆମେ ଲକ୍ଷ୍ମୀ କଳସ ପ୍ରତି ଗୁରୁବାର ବସେଇଥାଉ। କିଏ କିଏ ଲକ୍ଷ୍ମୀଙ୍କ କଳସ ଗୁରୁବାରରେ ବସେଇଥାନ୍ତି ନିଶ୍ଚୟ ସେୟାର କରିବେ। ଦେଖନ୍ତୁ ଆମର ଲକ୍ଷ୍ମୀଙ୍କର ସ୍ୱାସ୍ତିକ ଚିହ୍ନ ଆମ ବେଙ୍ଗଲୀଙ୍କର ସ୍ୱାସ୍ତିକ ଚିହ୍ନ ଲକ୍ଷ୍ମୀଙ୍କ ଘଟରେ ଏଇ ଭାବରେ ଆମେ ସିନ୍ଦୁରରେ କରିଥାଉ। ଆଉ କିଏ କେମିତି କରନ୍ତି ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେନି। ଆମ ସୋନାଇ ପାଇଁ ରାଧେ ରାଧେ ଲେଖିବାକୁ ବି ଭୁଲିବେନି ରାଧେ ରାଧେ ନିଶ୍ଚୟ ଲେଖିଦେବେ। ଆଉ ଏପଟେ ଦେଖନ୍ତୁ ମୁଁ ଦୁବ ଆମ୍ବ ଡାଳ ଫୁଲ ସବୁକିଛି ଯୋଗାଡ଼ ଯାହା ଆମର ଲକ୍ଷ୍ମୀଙ୍କର ଘଟରେ ଲାଗିଥାଏ ସବୁକିଛି ଚେଷ୍ଟା କରୁଛି ଇଏ କରିବା ପାଇଁ କ'ଣ କହିଲ ଯୋଗାଡ଼ କରିକି ବସେଇବାକୁ। ଏପଟେ ଦେଖନ୍ତୁ ମୁଁ ଲକ୍ଷ୍ମୀଙ୍କ ଘଟରେ ବସେଇ ଦେଉଛି ଏପଟେ ଗୁଆ କଉଡ଼ି ପଇସା ଯାହା ଦେବାକୁ ପଡ଼େ ଧାନ ଟିକେ ଏପଟେ ଆମ୍ବ ଡାଳ ଧୁବ ପାନପତ୍ର ଆମର ବେଙ୍ଗଲୀରେ ଲକ୍ଷ୍ମୀଙ୍କ ଘଟରେ ଆଗେ ପାନପତ୍ର ଆଉ ବେଲପତ୍ର ଦୁବ ଏଇସବୁ ଲାଗିଥାଏ ଆଉ କଦଳୀ ଦେଖନ୍ତୁ କଦଳୀ ଦେଇଦେଲି ଆମର ଏଇ ଭାବରେ ସିନ୍ଦୁର ଦେଇକି କଦଳୀ ବସେଇଥାନ୍ତି। ଆଉ ଆମ ଲକ୍ଷ୍ମୀଙ୍କ ଘଟରେ ଆମର ଧଳା ଫୁଲ ଦିଆ ହୁଏନି ଯାହାଦ୍ୱାରା ଏଇଟା ଗୋଲାପ ଫୁଲ ବୋଲି ମୁଁ ଧଳା ଫୁଲ ଦେଇଦେଲି। ଆଉ ଆମର ଲକ୍ଷ୍ମୀଙ୍କ ଘଟରେ ନାଲି ଫୁଲ ହିଁ ବସିଥାଏ ମାନେ ଆମେ ଦେଇଥାଉ ଲକ୍ଷ୍ମୀଙ୍କ ଘଟରେ ନାଲି ଫୁଲ। ଦେଖନ୍ତୁ ଆମ ଲକ୍ଷ୍ମୀଙ୍କ ଦେଖିପାରିଲେ
ସବୁ ଗୁରୁବାର ଚେଷ୍ଟା କରେ ଏମିତି ଭାବରେ ଘଟ ବସେଇ ପୂଜା କରିବାକୁ। ଏପଟେ ବହି ପଢ଼ି ନେଉଛି ଦୁବ ହାତରେ ନେଇ। ଆମର ବହି ପଢ଼ିଲା ଟାଇମ୍ରେ ମାଆଙ୍କର ଦୁବ ଧରିକି ବହି ପଢ଼ିବାକୁ ହୁଏ। ଚାଲନ୍ତୁ ଏପଟେ ବହି ପଢ଼ା କମ୍ପ୍ଲିଟ୍ କରିଦେଇଛି। ଆଉ ଦେଖନ୍ତୁ ମୋର ସବୁ ଠାକୁର ପୂଜା ମୁଁ ଏଇ ଭାବରେ ହିଁ କମ୍ପ୍ଲିଟ୍ କରିଛି। ମୋତେ ଯେମିତି ଆସେ ସେମିତି କରିଥିଲି। ଆଜି ଗଛରେ ଆମ୍ବ ହେଇଥିଲା, ଆମ୍ବ ଆଉ କଦଳୀ ଭୋଗ ଦେଇଥିଲି ସବୁ ଠାକୁରଙ୍କୁ। ଆମେ ଭୋଗ କ'ଣ ଭଗବାନଙ୍କୁ ଦେଇପାରିବା? ଭଗବାନ ଯଦି ଖାଆନ୍ତେ ଆମେ କ'ଣ ଦେଇପାରିବନ୍ତେ ଭଗବାନଙ୍କୁ ଖାଦ୍ୟ? ଆଉ ଭଗବାନ ଖାଲି ବାସ୍ନା ନିଅନ୍ତି, ଖାଆନ୍ତି। ଯଦି ଭଗବାନ ଖାଆନ୍ତେ ନା କେହି ଭଗବାନଙ୍କୁ ଘରେ ରଖନ୍ତିନି। ଠିକ୍ କହିଲି ନା ସାଙ୍ଗମାନେ? ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଚାଲନ୍ତୁ ଠାକୁର ପୂଜା ତ କମ୍ପ୍ଲିଟ୍ କରିଦେଇଛି। ଆଉ ଗରମ ବହୁତ ମାତ୍ରାରେ, କୁଲର୍ଟା ଲାଗିଛି, ନିଜ ଭଏସ୍ ଦେଇପାରିଥାନ୍ତି କିନ୍ତୁ କୁଲର୍ ଯାହାଦ୍ୱାରା ଲାଗିଛି ଭଏସ୍ଟା ଭଲ ଆସିବନି। ଏପଟେ ମୁଁ ରୋଷେଇ ଘରକୁ ଚାଲି ଆସିଛି, ଠାକୁର ପୂଜା ସରିଲାଣି। ପୋଟଳ ଭଜା ବସାଇଛି, ପୋଟଳ ଆଳୁ ଭଜା। ଏପଟେ ଗୋଟେ ମିକ୍ସ ତରକାରୀ ବସାଇ ଦେଇଛି, ବୁଟ ଡାଲି ଆଉ କଖାରୁ ଡଙ୍କ ଆଳୁ ବାଇଗଣ ସାରୁ ଦେଇ ଗୋଟେ ତରକାରୀ କରିଦେଇଛି। ଆଉ ଡାଲି କରିଛି ଆଉ କଖାରୁ ପତ୍ର। ମୋତେ ଭଲ ଲାଗେ ଏଇ ଭାବରେ ତରକାରୀ କଲେ, ମାନେ ସବୁ ମିକ୍ସ କରି ଗୋଟେ କଖାରୁ ଡଙ୍କ ଦେଇ ବୁଟ ଡାଲି। ମୋ ସ୍ୱାମୀର ବି ଫେଭରାଇଟ୍ ତରକାରୀ, ମାନେ ତରକାରୀ କରାନ୍ତି, ମାନେ ମିକ୍ସ ତରକାରୀଟା ସେ ଖାଇବାକୁ ବହୁତ ଭଲ ପାଏ। ସେ ଆମିଷ ଅପେକ୍ଷା ନିରାମିଷ ଖାଇବାକୁ ମୋ ସ୍ୱାମୀ ବେଶୀ ଭଲ ପାଏ। ଯାହାଦ୍ୱାରା ଆଜି ଗୁରୁବାର ଆମିଷ ହେବନି, ନିରାମିଷ ହିଁ ହେବ। ଆମେ ଜାଣିଛନ୍ତି ଆମର ବେଙ୍ଗଲୀ ଘରେ ଆମର ଗୁରୁବାର ଆମିଷ ଖାଆନ୍ତି, କିନ୍ତୁ ମୁଁ ଯାହାଦ୍ୱାରା ଓଡ଼ିଶାରେ ଅଛି ସେଥିପାଇଁ ମୁଁ ଓଡ଼ିଶାରେ ଥାଇକି ମୁଁ ଖାଇବାକୁ ମୋତେ ଭଲ ଲାଗେନି। ଗୁରୁବାର ଓଡ଼ିଆ ମାନେ ଖାଆନ୍ତିନି, ଆମର ବେଙ୍ଗଲୀ ମାନେ ଯେତେ ଖାଇଲେ ବି କ'ଣ ହେଲା, ଆମର ମାନେ ଓଡ଼ିଶାରେ ଆମେ ଅଛୁ ଭଲ ଲାଗେନି। ଆମେ ଏପଟେ ଦେଖନ୍ତୁ ରୋଷେଇବାସ ସାରି ଦେଇଛୁ। ରୋଷେଇ ସାରିଲା ପରେ ଏପଟେ ମୁଁ ଭାବିଲି ଅଳତାଟା ଟିକେ ପିନ୍ଧିଦେବା। ସକାଳୁ ମୁଁ ଗାଧୋଇ ପାଧୋଇ ଗୁରୁବାର ଦିନ ଅଳତା ପିନ୍ଧେ। ମାନେ ମୋ ଝିଅ କହିଲା ମାମା ତୁମେ ଆଜି ଅଳତା ପିନ୍ଧିନ, ଆଜି ଗୁରୁବାର। ମାନେ କ'ଣ କରିବି କହିଲୁ, ବହୁତ କାମ ଥାଏ। ସକାଳବେଳା ବହୁତ ମାନେ ବ୍ୟସ୍ତତା ଥିଲି, କେମିତି ଗାଧୋଇକି ଠାକୁରଟା ପୂଜା କରିଦିଏ। ଗରମ ପ୍ରବଳ ଲାଗୁଛି। ଆଉ ଆଜବେଷ୍ଟ ଘରେ ତ ଜାଣିଛନ୍ତି ଗରମରେ ରହି ହେଉନି। ସେଥିପାଇଁ ମୁଁ ଅଳତାଟା ପିନ୍ଧି ପାରିନଥିଲି। ଆଉ ଟିକେ ପିନ୍ଧେଇ ଦେ, କହିଲା ଦିଅ ମୁଁ ପିନ୍ଧେଇ ଦେଉଛି। ତାପରେ ଗୋଟେ ସୁଟ୍ ଥିଲା, ଅଳତା ସୁଟ୍ ଗୋଟେ କରିବାର ଥିଲା। ଝିଅ ତାର ମୋର ଅଳତା ପିନ୍ଧେଇ ଦେଇଛି, ମୁଁ ଖାଲି ଟିକେ ଅଳତା ପିନ୍ଧିଦେଲି। ଦେଖନ୍ତୁ ମୋ ଝିଅକୁ ଆଉ ଗୋଟେ ଗୋଡ଼ରେ ପିନ୍ଧେଇ ଦେଇଛି। ଆଉ ଯାହା ଭୁଲ ଭାଲ ଥିଲା, ଟିକେ ବଙ୍କାତେଢ଼ା ଥିଲା, ମୋ ଝିଅ ଠିକ୍ଠାକ୍ କରିଦେଇଛି। ଦେଖନ୍ତୁ ମୋ ଝିଅ ହିଁ ମୋତେ ଅଳତା ପିନ୍ଧେଇ ଦେଇଛି। ଦେଖିପାରିଲେ ମୋ ଝିଅର ଗୋଟେ ଅଳତା ସୁଟ୍ ଥିଲା ବୋଲି ମୁଁ ସେ ଅଳତାଟା ପିନ୍ଧିକି ସୁଟ୍ କରିଦେଲି। ଆଶା କରୁଛି ଭଲ ଲାଗିଥାଇପାରେ। ଆଉ ଅଳତା ପିନ୍ଧିଦେଇଛି। ଗୁରୁବାର ଟିକେ ଅଳତା ପିନ୍ଧିଲେ ନା ଭଲ ଲାଗେ। ମୋତେ କାହିଁକି କେଜାଣି ଗୁରୁବାର ଅଳତା ପିନ୍ଧିଲେ ହିଁ ଭଲ ଲାଗେ। ଏପଟେ ଦେଖନ୍ତୁ ମୋର ଅଳତା ପିନ୍ଧି ଟିକେ ରେଷ୍ଟ ନେଲି। ଟିକେ ଆମ୍ବ କଦଳୀ ଠାକୁର ଭୋଗ କରିଥିଲି, ତାକୁ ଟିକେ ଖାଇଥିଲି। ତାର ଅଚାନକ ମୋ ଦେହ ଖରାପ ହେଇଯାଇଛି। ଗୋଡ଼ରୁ ପୁରା ମୁଣ୍ଡ ପର୍ଯ୍ୟନ୍ତ ବିନ୍ଧା ଚିଟା ହେଉଛି ଜୋରରେ। ବାବୁ କହିଲି ମୁଁ ଚାଲ ମୋ ପାଇଁ ଗୋଟେ ମେଡ଼ିସିନ ନେଇକି ଆସିବ। ମୁଁ ଗୋଡ଼ ହାତ ବିନ୍ଧା ଚିଟା ହେଉଛି, ମୁଁ ସମ୍ଭାଳି ପାରୁନି। ମୋ ସ୍ୱାମୀ ଯାଇକି ନେଇକି ଆସିଥିଲେ ମେଡ଼ିସିନ। ମୁଁ ଖାଲି ପେଟରେ ମେଡ଼ିସିନଟା ଖାଇ ଦେଇଛି। ଚାଲନ୍ତୁ ଯାହା ରୋଷେଇ କରିଥିଲି ତାକୁ ଖାଇଦେବା। ଏପଟେ ମୁଁ ପୋଟଳ ଭଜା ଯେଉଁ ମିକ୍ସ ତରକାରୀ ଆଉ ଡାଲି ଟିକେ ନେଇ ଆସିଛି, ଖାଇଦେବା। ଆଉ ଦେଖନ୍ତୁ ମୋ ଆଖି ମୋର ପୁରା ଫୁଲି ଯାଇଛି। ମୁହଁଟା କେତେ ଜୋରରେ ଫୁଲିଛି ଲାଗୁଛି, ଦେଖୁଛ ନା? ଆଉ ଖାଇଦେବା, ଖାଇକି ମେଡ଼ିସିନ ଖାଇଦେବା। ଏପଟେ ଗୁଡ଼୍ ଇଭିନିଂ, ସନ୍ଧ୍ୟାବେଳେ। ଆଉ ଦିନଯାକ କୌଣସି ବ୍ଲଗ୍ ଭିଡ଼ିଓ କରିନଥିଲି, ଯାହାଦ୍ୱାରା ପ୍ରବଳ ଗରମ ଆଉ ଏକରେ ଦେହ ଭଲ ନଥିଲା। ଆଉ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନି। ଆଉ ଏକାଥରେ ଇଭିନିଂକୁ ଆସିଛି, ମାନେ ସନ୍ଧ୍ୟାବେଳେ କ'ଣ ରୋଷେଇ କରିବି ଭାବିଲି। ରୋଷେଇ କ'ଣଟା କରିବା, ସେଥିପାଇଁ ମନେ ପଡ଼ିଲା ମାନେ ଆଳୁଦମ୍ ଟିକେ ଖାଇବାକୁ ଇଚ୍ଛା ହେଉଛି। ଆଉ ଝିଅ କହିଲା ମାମା ମୋ ପାଇଁ ଟିକେ ସିମେଇ କ୍ଷୀରି କର। ମୋ ଝିଅ ସିମେଇ କ୍ଷୀରି କେତେ ଖାଇବାକୁ ଭଲ ପାଏ କୁହନି। ସିମେଇ ଟିକେ କରିଦେଲି। ଏଠି ଆଳୁଟାକୁ ଭାଜିକି ଏଇ ଭାବରେ ଆଳୁଦମ୍ଟା କରିଦେବା। ମୁଁ ଭାବିଲି ସିଝେଇ କରିଥିଲେ ବି ଆଳୁଦମ୍ଟା ଭଲ ଲାଗିଥାନ୍ତା, କିନ୍ତୁ ମୋର ଆଜି ମନ ଥିଲା ଏଇ ଭାବରେ ହିଁ ଆଳୁଦମ୍ଟା ଖାଇବାକୁ। ଚାଲନ୍ତୁ ଆଳୁଦମ୍ଟା କରିନେବା। ଏପଟେ ଅଟା ଚକଟିବା, ପାଣି ଦେଇଦେଇଛି, ସବୁ ମସଲା ଗରମ ପାଣିଟା ଟିକେ କରିଦେଇଥିଲି ତାକୁ ଦେଇଦେଲି। ଆଉ ଆଳୁଦମ୍ଟା ତାର ହେଉଥାଉ, ଧୀରେ ଧୀରେ ଗ୍ୟାସ୍ଟା ସିମ୍ କରିଦେଇ ଏପଟେ ଅଟାଟା ଚକଟି ଦେବା। ଦେଖନ୍ତୁ ମୁଁ ତରକାରୀଟା ଘୋଡ଼େଇ ଦେଇଛି। ଆଉ ଏପଟେ ଅଟା ଚକଟି ଦେଇଛି, ଦେଖନ୍ତୁ ଅଟା ଚକଟା ଦେଇଛି। ଆଉ ସେପଟେ ଚାଲନ୍ତୁ ସିମେଇ କ୍ଷୀରିଟା କେତେ ଦୂର ଗଲା ଦେଖିନେବା। ଆଉ ଏପଟେ ଅଟା ଚକଟି ପଟାପଟ ରୁଟି କରିଦେବା। ଗରମ ପ୍ରବଳ, କିନ୍ତୁ କ'ଣ କରିବା, ଖାଇବାକୁ ତ ପେଟ ପୋଡ଼ିଯିବାକୁ ରାନ୍ଧିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଗରମ ଯେତେ ବି ଲାଗିଥାଉ ନା କାହିଁକି, 50 ଡିଗ୍ରୀ ଖରାରେ ବି ଆମେ ହାଉସ୍ ୱାଇଫ୍ ରାନ୍ଧିବାକୁ ବାଧ୍ୟ। କାହିଁକିନା ପେଟ ପୋଡ଼ିଗଲେ ଖାଇବା ତ ଖାଇବାନି, ପେଟଟା ଆଉ କହିବନି ଗରମ କି ଥଣ୍ଡା ଲାଗୁଛି ବୋଲି। ଠିକ୍ କହିଲି ନା ନାହିଁ? ଚାଲନ୍ତୁ ଏପଟେ ରୁଟି ବେଲି ଦେଲି। ରୁଟି ଗୋଟେ ଗୋଟେ କରୁଥିଲି। ତାପରେ ମୋ ଝିଅ କହିଲା ମାମା ଟିକେ ପରଟା କରିନ ଖାଇବା। ଛୁଆଙ୍କର ଗୋଟେ ଇଚ୍ଛା ଥିବ, ତୁମେ ମନା କରିପାରିବ? କୌଣସି ମା' ମନା କରିପାରିବେନି। ଚାଲନ୍ତୁ 11ଟା ସାଢ଼େ 11ଟା ବାଜିବ, ଆମେ ଚାଲି ଆସିଛୁ ଖାଇବାକୁ।
ଏଇ ବାହାରେ ବସି ଫ୍ୟାନ୍ ତଳେ ବସି ଖାଉଛୁ, କାହିଁକିନା ଘର ଭିତରେ ଖାଇବା ସମ୍ଭବ ହେଇ ଉଠୁନି। ଆଶା କରୁଛି ମୋ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଆଉ ପୁଣି ଦେଖା ହବ।